ଝିଅରେ ତୋ ପାଇଁ ଗୋଟେ କବିତା। କବି ବିଜୟ କୁମାର ମୁଦୁଲି। ଝିଅରେ ଏଇ କେଇଦିନ ହେଲା ମନ ମୋର ଆଉଟି ପାଉଟି ହେଉଥିଲା ଲେଖିବାକୁ ତୋ ପାଇଁ ଗୋଟେ କବିତା। ତୁ ଝିଅଟେ ବୋଲି କେବେ ମନେ କରିବୁନି ମୁଁ ତତେ ଭୁଲିଛି, କେବେ କନ୍ଦେଇଛି, କେବେ ଆକଟ କରିଛି କେଉଁ କଥାରେ ନା କେଉଁ କଥାରେ, ଯେଉଁଟା ତୁ କେବେ ଭୁଲ ହିଁ କରିନାହୁଁ ମୋ ଜାଣିବାରେ। ମୋ ପରି ତୁ କେବେ ବି ବିରତି ନେଇନୁ ତୋ ଧୈର୍ଯ୍ୟରେ, ତୋ କର୍ମରେ, ତୋ ବିଶ୍ୱାସରେ, ତୋ ସ୍ୱପ୍ନ ଆଉ ସଂକଳ୍ପରେ। 5 ବର୍ଷ ବୟସରେ ଫୁଲ ପରି ହସ ଏବେ ବି ସାଇତି ରଖିଛି ମୋ ଆଲବମରେ। ଆଉ ପୁଣି କେବେ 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 ମୋ ମୋବାଇଲର ହୋମ୍ ସ୍କ୍ରିନରେ କେଇ ବୁନ୍ଦା ଉଷୁମ ଲୁହ ନିଗାଡ଼ି ଦେବାକୁ ଅବାଧରେ। ମୁଁ ତୋଠି ଆଶ୍ୱାସନା ଓ ଆଶୀର୍ବାଦର କମଣ୍ଡଳୁ ଢାଳି ସ୍ରଷ୍ଟା ହେଇନି କି ତୁ ତୋ ସ୍ୱଇଚ୍ଛାରେ ଆସିନୁ ଏଠିକି ବୋଲି ଆମେ କ'ଣ ନିର୍ଦ୍ଦୋଷ ନୁହେଁ ଏ ସମାଜ ଚକ୍ଷୁରେ। ଝିଅରେ ସଂରକ୍ଷଣରୁ ବଞ୍ଚିତ ହେଲୁ ବୋଲି ମୋତେ କେବେ ଭୁଲ ବୁଝିବୁନି କି ଆମ ସମ୍ବିଧାନକୁ ପ୍ରଶ୍ନ କରିବୁନି। ତୋ ଜନ୍ମ କାହିଁକି ହେଲା ଏକ ସାଧାରଣ ବର୍ଗରେ, ଆଉ ତୁ ଭାଙ୍ଗି ପଡ଼ିବୁନି ଜନ୍ମ ନ ହୋଇପାରିଛୁ ବୋଲି ହରିଜନ, ଆଦିବାସୀ ଓ ଓବିସି ବର୍ଗରେ। ଏ କଥା ବି କେବେ ପ୍ରଶ୍ନ କରିବୁନି କାହାରିକୁ ନୁହେଁ। ଭୀମର ବଳ କୁନ୍ତୀକୁ ଜଣାଥିବା ପରି ମୋ ଜ୍ଞାତରେ ତୁ କେବେ କେଉଁଠି ବି ହାରିବୁନି। ଅତିକ୍ରମ କରିଯିବୁ ଜୀବନର ଯେତେ ହଡଲ୍ସ ସବୁକୁ ଲାଜକୁଳି ଲତା ପରି ଚିଇଁକି ଉଠିବୁ। ଅନନ୍ତ ଆକାଶେ ବିହଙ୍ଗଟେ ସାଜି ପକ୍ଷ ମେଲି ଉଡ଼ାଣ ଦେବୁ। ସାମାନ୍ୟତମ ବାତାୟନରେ ବି ଖସି ପଡ଼ିବୁନି ପାତାଳକୁ କି ଜଳିଯିବୁନି କାହାରି ନା କାହାରି ରଡ଼ଗାଁର ହାୱାରେ। ମାରେ ଲେଖିବୁନି କେବେ କେଉଁଦିନ ଅଭିଯୋଗ ଫର୍ଦ୍ଦ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବିପକ୍ଷେ। ମୋ ବିଶ୍ୱାସ ଅଛି ଉତ୍ତାଳ ତରଙ୍ଗ ଲଙ୍ଘି ପହଞ୍ଚିଯିବୁ ବାଟ କାଟି କାଟି ଯେତେ ଯୋଜନ ଯିବା କଥା ଯିବୁ। ମା ମୋର, ମୁଁ ଯେବେ ଅପ୍ରତ୍ୟାଶିତ ଭାବେ ଦେଖିବି ତୋ ମୁହଁ, ତୋ କର୍ତ୍ତବ୍ୟ ଓ ଆତ୍ମସନ୍ତୋଷରେ ଯେମିତି ଟିକେ ବି କ୍ଳାନ୍ତ ଦିଶୁନଥିବ, ବରଂ ଆନନ୍ଦ ଓ ସୌନ୍ଦର୍ଯ୍ୟରେ ଉଛୁଳି ଉଠୁଥିବ ମନ ତୋର। ଧନ୍ୟବାଦ।